ପଚାରୁଛି ଓଡ଼ିଶା, କିଏ ସତୀ ଆଉ କିଏ ସତ୍ୟା? ହଲିଉଡ୍ର ଅଢ଼ଣା ଟେକି ପଶିଗଲା କାଷ୍ଟିଂ କାଉଚ୍, ସତରେ କ'ଣ ମୁମ୍ବାଇରେ ଗଲତ କାମ କରୁଛନ୍ତି ପ୍ରକୃତି ମିଶ୍ର? ମୁହାଁମୁହିଁ ଅବସ୍ଥାରେ ହିରୋଇନ୍ ଓ ପ୍ରଯୋଜକ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା, କିଏ ସତୀ ଆଉ କିଏ ସତ୍ୟା? ହଲିଉଡ୍ର ଅଢ଼ଣା ଟେକି ଭିତରକୁ ଏଣ୍ଟ୍ରି ମାରିଛି କାଷ୍ଟିଂ କାଉଚ୍। ତେବେ ସତରେ କ'ଣ ମୁମ୍ବାଇକୁ ଫିଲ୍ମ କରିବାକୁ ଯାଇ ଖରାପ କାମ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର? ଆଉ ସତରେ କ'ଣ ନୂଆ ହିରୋଇନ୍ ମାନଙ୍କୁ ଇସାରା କରି ଡାକୁଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ? ଉଭୟଙ୍କ ଭିତରେ ଉଠିଥିବା ବିବାଦ ଏବେ ଗୋଳମାଳିଆ ହୋଇଯାଇଛି, କିଏ ପ୍ରକୃତରେ ସତ କହୁଛି ଓଡ଼ିଶାବାସୀ ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଶେଷରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସଞ୍ଜୟଙ୍କ ନାଁରେ ଏଫ୍ଆଇଆର୍ ଦାୟର କରିଛନ୍ତି। କାଷ୍ଟିଂ କାଉଚ୍ ଅଭିଯୋଗକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ମଧ୍ୟରେ ଲାଗି ରହିଥିବା କଳି ଦିନକୁ ଦିନ ବଢ଼ି ଚାଲିବାରୁ ଶେଷରେ ପ୍ରକୃତି ଏତଲା ଦେଇଛନ୍ତି। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକୃତି ମିଶ୍ର ଉଠାଇଥିବା କାଷ୍ଟିଂ କାଉଚ୍ ଅଭିଯୋଗ ବିରୋଧରେ ପ୍ରଯୋଜକ ସଞ୍ଜୟ ନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ପରେ ମୁମ୍ବାଇରେ ଦାଦା ଭାଇ ନାରୋଜି ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ ଦେଇଛନ୍ତି। ପ୍ରକୃତି ନିଜର ପରିବାରର ମାନହାନି ହୋଇଥିବା ନେଇ ଏତଲା ଦର୍ଶାଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଇପିସି ଦଫା 500, 504 ଏବଂ 506 ମାମଲା ରୁଜୁ କରିଛି। ଅଭିନୟକୁ ଆସୁଥିବା ନୂଆ ଝିଅମାନଙ୍କୁ କମ୍ପ୍ରମାଇଜ୍ ପାଇଁ ସିନେ ପ୍ରଯୋଜକ ସଞ୍ଜୟ ନାୟକ ପ୍ରବର୍ତ୍ତାଉଥିଲେ ବୋଲି ଏକ ଗଣମାଧ୍ୟମରେ ଅଭିନେତ୍ରୀ ପ୍ରକୃତି ମିଶ୍ର ମନ୍ତବ୍ୟ ଦେଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ବିରୋଧରେ କୋର୍ଟର ଆଶ୍ରୟ ନେବି ବୋଲି ଚେତାବନୀ ଦେଇଥିଲେ ସଞ୍ଜୟ ନାୟକ। ତେବେ ସଞ୍ଜୟଙ୍କ ବିରୋଧରେ ପ୍ରକୃତି ଥାନାରେ ଏତଲା ଦେଇଛନ୍ତି। ପ୍ରକୃତି ମିଶ୍ରଙ୍କର ଏହି ମାନହାନି କେସ୍ ଯୋଗୁଁ ସଞ୍ଜୟଙ୍କ ଅଡୁଆ ବଢ଼ିଯାଇଛି। ତେବେ ଏହା ମଧ୍ୟରେ ମୁହଁ ଖୋଲିଛନ୍ତି ପ୍ରଯୋଜକ ଟୁଟୁ। ଟୁଟୁ କହିଛନ୍ତି ବିନା ପ୍ରମାଣରେ କୌଣସି ଅଭିଯୋଗ କରିବା ଠିକ୍ ନୁହେଁ। ପ୍ରକୃତି ମିଶ୍ର କ'ଣ ତାହା ଓଡ଼ିଶାର ଲୋକମାନେ ଜାଣିଛନ୍ତି। ଦର୍ଶକମାନେ ପ୍ରକୃତିଙ୍କ ବିଷୟରେ ଯେଉଁ ସବୁ କମେଣ୍ଟ ଦେଇଛନ୍ତି ତାହା ପଢ଼ି ମୋତେ ବହୁତ ଖୁସି ଲାଗିଲା। କେଉଁ ହିରୋ ହିରୋଇନ୍ କ'ଣ କରୁଛନ୍ତି ତାହା କ'ଣ କେହି ଜାଣିପାରୁନାହାନ୍ତି। ମୁଁ କେବେ କାହାର ଘର ଭାଙ୍ଗିବାକୁ ଚେଷ୍ଟା କରିନି, କିନ୍ତୁ ସତ କହିଲେ ଛାତି ଫାଟି ପଡ଼େ। ତେବେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି। ରିପୋର୍ଟ G7 ଓଡ଼ିଆ।